ଓଡ଼ିଆ ଝିଅଙ୍କୁ ବିଦେଶରେ ସଫଳତା। ୱିମେନ୍ ଲିଡରସିପ୍ ସମିଟ 2021ରେ ଓଡ଼ିଆ ମହିଳା ସମ୍ମାନିତ। ମଧୁସ୍ମିତା ନାୟକଙ୍କୁ ମିଳିଲା ଇନ୍ସପାୟରିଂ ୱିମେନ୍ ବିଜନେସ୍ ଲିଡର ଆୱାର୍ଡ। ପ୍ରଥମ ଓଡ଼ିଆ ମହିଳା ଭାବେ ୟୁଏଇରେ ଏହି ସମ୍ମାନ ପାଇଛନ୍ତି ମଧୁସ୍ମିତା। ଜୁନ୍ 12 ତାରିଖରେ ୟୁଏଇରେ ହୋଇଥିଲା ୱିମେନ୍ ଲିଡରସିପ୍ ସମିଟ 2021। ଗତ 13 ବର୍ଷ ଧରି ୟୁଏଇରେ କାର୍ଯ୍ୟ କରୁଥିବା ଓଡ଼ିଆ ଝିଅ ମଧୁସ୍ମିତା ଦୁବାଇ ସରକାରଙ୍କ ସହ ରଣନୀତି ଏବଂ ବ୍ୟବସାୟ ଉତ୍କୃଷ୍ଟ ବିଭାଗ ସହ ଜଡ଼ିତ ରହିଛନ୍ତି। ଶିକ୍ଷା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ମଧୁସ୍ମିତାଙ୍କୁ ମିଳିଛି ଏହି ସଫଳତା। ଓଡ଼ିଆ ଝିଅ ମଧୁସ୍ମିତାଙ୍କ ଜନ୍ମସ୍ଥାନ ଭୁବନେଶ୍ୱର, ଡାକ୍ତର ଚତୁର୍ଭୁଜ ନାୟକ ଓ ବିଦ୍ୟୁଲତାଙ୍କ ଝିଅ ହେଉଛନ୍ତି ମଧୁସ୍ମିତା ନାୟକ। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗତବର୍ଷ 20 ଡିସେମ୍ବରରେ ଅନ୍ତର୍ଜାତୀୟ ଶିକ୍ଷା ସମ୍ମିଳନୀରେ ପୁରସ୍କାର, ତା ସହିତ 2020ରେ ବିଶିଷ୍ଟ ନେତୃତ୍ୱ ପାଇଁ ମଧ୍ୟ ପୁରସ୍କାର ପାଇସାରିଛନ୍ତି ସେ। ଦାରିଦ୍ର୍ୟ ଦୂରୀକରଣ ତଥା କମନୱେଲ୍ଥ ଦେଶଗୁଡ଼ିକରେ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗଗୁଡ଼ିକୁ ସହାୟତା କରିବା ପାଇଁ କମନୱେଲ୍ଥ ଉଦ୍ୟୋଗୀ କ୍ଲବ ପାଇଁ ରାଷ୍ଟ୍ରଦୂତ ମଧ୍ୟ ହୋଇଛନ୍ତି। 2020ରେ ପ୍ରଭାବଶାଳୀ ପ୍ରୋଫାଇଲ୍ ଭାବରେ ଲିଙ୍କ୍ଡଇନ୍ରେ ସ୍ୱୀକୃତି ମଧ୍ୟ ପାଇଛନ୍ତି ମଧୁସ୍ମିତା। ନିଜ ସଫଳତା ତଥା ମହିଳାମାନଙ୍କୁ ସମର୍ଥନ କରିବା ଏବଂ ପ୍ରେରଣା ଦେବା ଦିଗରେ ମଧୁସ୍ମିତାଙ୍କ କାର୍ଯ୍ୟକୁ ବେଶ୍ ପ୍ରଶଂସା କରାଯାଉଛି। ରିପୋର୍ଟ।